ମୟୂରଭଞ୍ଜ ଗଣପର୍ବ ମକର ସଂକ୍ରାନ୍ତିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ ମଧ୍ୟ ବେଖାତିର କରିଛି ବାରିପଦାଠାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଛୁଟି ସତ୍ତ୍ୱେ ଅଫିସ୍ ଖୋଲା ରଖି କରିଛନ୍ତି ସରକାରୀ କାମ, ତେବେ ଏହା ରାଜ୍ୟ ସରକାରଙ୍କ ସ୍ୱାର୍ଥ ପାଇଁ ନା ମୟୂରଭଞ୍ଜବାସୀଙ୍କ ସ୍ୱାର୍ଥ ପାଇଁ, ତାହାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ପ୍ରକାଶଯୋଗ୍ୟ ଯେ ସର୍ତ୍ତଭିତ୍ତିକ ଭାବେ ଓଡ଼ିଶା ପ୍ରଦେଶ ସହିତ ସାମିଲ ହୋଇଥିବା ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ଶାସନ ମୁଖ୍ୟ ମହାରାଜା କରିଥିବା ମିଶ୍ରଣ ଚୁକ୍ତିକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉପେକ୍ଷା କରିଆସୁଥିବାରୁ ଅଭିଯୋଗ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ଛୁଟି ଘୋଷଣାକୁ ଅବମାନନା ସହିତ ବେଖାତିର କରି ପରୋକ୍ଷରେ ମୟୂରଭଞ୍ଜିଆଙ୍କ ମନରେ ମୟୂରଭଞ୍ଜ ଗଠନ ଦାବିକୁ ଉଜାଗର କରିବାକୁ ଚେଷ୍ଟା କରିଥିବା ଭଳି ଆଲୋଚନାକୁ ନେଇ ସବୁ ମହଲରେ ଚର୍ଚ୍ଚା ଧରିଛି। ଅନ୍ୟପଟେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ମକର ହେଉଛି ଏକ ବଡ଼ ପର୍ବ, ଯାହାକୁ ଗଣପର୍ବ ଭାବେ ପାଳନ କରାଯାଉଛି। ଆଜି ତେବେ ମକର ସଂକ୍ରାନ୍ତି ସରକାରଙ୍କ ଘୋଷଣା ଅନୁଯାୟୀ ସାରା ରାଜ୍ୟ ଛୁଟି ମାନୁଥିବା ବେଳେ ମୟୂରଭଞ୍ଜର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବ୍ୟତିକ୍ରମ, ଯେଉଁଠି ଅଫିସ୍ ଖୋଲି ବସିଛନ୍ତି ଖୋଦ୍ ପରିବହନ ଅଧିକାରୀ ଗୋପାଳକୃଷ୍ଣ ଦାସଙ୍କ ସହିତ ଏମ୍ଭିଆଇ ଶିଶିର ଚନ୍ଦ୍ର ସାହୁ, ଆଉ ଏଠି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ସାଧାରଣ ଜନତା। ସରକାରୀ କାର୍ଯ୍ୟ ମଧ୍ୟ ଚାଲିଛି ଅଫିସରେ, ତେବେ ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ବିଭାଗ ସିଧାସଳଖ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥିବା ବେଳେ ସରକାରୀ ଛୁଟି ମଞ୍ଜୁରକୁ ଅବମାନନା କରି ଅଫିସ୍ ଖୋଲା ରଖି ଚଳାଇଛନ୍ତି ସରକାରୀ କାମ। ତେବେ କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ ଅଫିସ୍ ଖୋଲା ରଖି କର୍ମଚାରୀଙ୍କ ସହ ଉପସ୍ଥିତ ରହି ସରକାରୀ କାମ କରିଛନ୍ତି, ତାକୁ ନେଇ ଏବେ ଉଠିଛି ବହୁ ପ୍ରଶ୍ନବାଚୀ। କିଛି କହିପାରିବୁ ମାନେ ତାହେଲେ ଆପଣ ରାଜ୍ୟ ସରକାର ମାନୁ ନାହାନ୍ତି ତମ ଛୁଟି ଘୋଷଣାକୁ, ଆପଣ ଜୋର ଜବରଦସ୍ତି ମାନେ ଖୋଲିକି ବସିଛନ୍ତି। ସ୍ୱତନ୍ତ୍ର ମୟୂରଭଞ୍ଜକୁ ଘୋଷଣା କରୁଥିବା ବେଳେ ଆପଣ କାହିଁକି ଆଞ୍ଚଳିକ ପରିବହନ ବିଭାଗକୁ ଖୋଲିକି ବସିଛନ୍ତି, ତାକୁ ନେଇକି କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, ଏହା ପାଇଁ ଉତ୍ତର ଦିଅନ୍ତୁ ସାର। ଲୋକାଲ ଛୁଟି ପଡ଼ିଛି ସମସ୍ତେ ଏଠି ସମସ୍ତଙ୍କ ପାଇଁ, ତାମାନେ ରାଜ୍ୟ ସରକାରଙ୍କୁ ଆପଣ ଅବମାନନା କରୁଛନ୍ତି, ତାମାନେ ଅଫିସ୍ ଖୋଲିକି ବସିଛନ୍ତି ଆଉ, ଏହା ତ ସାର। ଆଜି ଯେଉଁ ମକର ସଂକ୍ରାନ୍ତି ନିମନ୍ତେ ରାଜ୍ୟ ସରକାର ଖୁସି ଯେଉଁ ଛୁଟି ଘୋଷଣା କଲେ, ଏହା ଅତି ଆନନ୍ଦର ବିଷୟ। ସମସ୍ତେ ଆନନ୍ଦ ଉଲ୍ଲାସରେ ଆଜି ମକର ସଂକ୍ରାନ୍ତିକୁ ପାଳନ କରିବେ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ମୟୂରଭଞ୍ଜରେ RTO ଅଫିସ୍ କାର୍ଯ୍ୟାଳୟ ଖୋଲା ଥିବା ଶୁଣି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ମୟୂରଭଞ୍ଜର RTO ଅଫିସ୍ ସବୁବେଳେ ବିବାଦୀୟ ହୋଇ ରହିଛି। ଆଜି ମଧ୍ୟ ସେହି ବିବାଦୀୟ ପରିସ୍ଥିତି ଦେଖାଦେଇଛି, ପ୍ରଶ୍ନ ଉଠୁଛି। ଆଜିକା ସରକାର ଘୋଷଣା କଲାପରେ, ଛୁଟି ଘୋଷଣା କଲାପରେ, ତାଙ୍କ ଆଇନକୁ ବା ତାଙ୍କ ନିର୍ଦ୍ଦେଶକୁ ବେଖାତିର କରି RTO ମହାଶୟ, MBI ମହାଶୟ ଯେଉଁ ପ୍ରକାର ଅଫିସ୍ କାର୍ଯ୍ୟାଳୟ ଖୋଲି କାର୍ଯ୍ୟ କରିବା ଏବଂ ଲୋକଙ୍କୁ ଡାକି ବିଭିନ୍ନ ପ୍ରକାର ଟଙ୍କା ଆଦାୟ କରିବା, ଏବଂ କେବଳ ଏଠି ପ୍ରଶ୍ନ ଉଠୁଛି, ଲୋକ ଆନନ୍ଦ ଉଲ୍ଲାସ ମକର ସଂକ୍ରାନ୍ତି ପାଳନ କରୁଥିଲା ବେଳେ RTO ମହୋଦୟ କାର୍ଯ୍ୟାଳୟ ଖୋଲି ବିଭିନ୍ନ ଅନୈତିକ କାର୍ଯ୍ୟ, ଅସାମାଜିକ କାର୍ଯ୍ୟ କରିବା ଏକ ଦୁଃଖଦାୟକ ଘଟଣା। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କଠାରୁ ନିବେଦନ କରିବି, ଏହିଭଳିଆ ଅଧିକାରୀମାନଙ୍କୁ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ମୟୂରଭଞ୍ଜର RTO ଅଫିସ୍କୁ ଦୃଷ୍ଟି ଦେବା ଦରକାର, ଏଠି କିପରି ଅନୈତିକ କାର୍ଯ୍ୟ ସବୁ ହେଉଛି।